ଯେଉଁ ରହିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ରଥଯାତ୍ରା ପୂର୍ବରୁ ଯେଉଁ ଥାଏ ପ୍ରଥମ ପର୍ବ ବୋଲି ଯାହାକୁ କୁହାଯାଇଥାଏ ଯେଉଁ ସ୍ନାନ ପର୍ବ ଥାଏ ସ୍ନାନ ପର୍ବ ବର୍ତ୍ତମାନ ମହାପ୍ରଭୁ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି କେମିତି ସ୍ନାନ ମଣ୍ଡପରେ ରହିଛନ୍ତି ତାଙ୍କର ଅବକାଶ ନୀତି ବର୍ତ୍ତମାନ ଚାଲିଛି ଯେମିତିକି ଭାବରେ ଆପଣ ଦେଖିଥିବେ ସକାଳ ପାଖରୁ ଗୋଟିଏ ପହଣ୍ଡିରେ କିଭଳି ଭାବରେ ମହାପ୍ରଭୁ ଆସି କିଭଳି ଭାବରେ ରତ୍ନ ସିଂହାସନ ଛାଡ଼ି କିଭଳି ଭାବରେ ଆସି ସ୍ନାନ ମଣ୍ଡପରେ ବିଜୟ କରିଥିଲେ ତାଙ୍କର କିଭଳି ଭାବରେ 108 ଗରା ସୁବାସିତ ଜଳରେ ତାଙ୍କୁ ଯେଉଁ ପଣ୍ଡା ପଡ଼ିଆରୀମାନେ କିଭଳି ଭାବରେ ତାଙ୍କୁ ସ୍ନାନ କରିଥିଲେ ଏହି ସମସ୍ତ ଦୃଶ୍ୟ ଆମେ ଦେଖିସାରିଛୁ ମୁଁ ସିଧାସଳଖ ଚିତ୍ର ଦେଖାଉଛି ଦେଖନ୍ତୁ ବାରିପଦା ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଛି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସ୍ନାନ ମଣ୍ଡପରେ ଅଛନ୍ତି ଏବଂ ଯେଉଁ ଭକ୍ତଗଣ ଅଛନ୍ତି ତାଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ମିଳିଛି ତାଙ୍କୁ 2 ବର୍ଷ ପରେ ଯେଉଁ କରୋନାର ମହାମାରୀ ପରେ ଯେଉଁ 2 ବର୍ଷ ପରେ ଭକ୍ତଗଣ ଯେଉଁ ଦର୍ଶନ କରିବେ ତାଙ୍କ ପାଖରେ ଦର୍ଶନ କରିବେ ଯେଉଁ କୁହାଯାଏ କି ସ୍ନାନ ମଣ୍ଡପରେ ଦର୍ଶନ କଲେ ଅପୂର୍ବ ଇଏ ମିଳିଥାଏ ପ୍ରଭୁଙ୍କର କୃପା ମିଳିଥାଏ ଏ ସମସ୍ତ ବିଷୟକୁ ଲକ୍ଷ୍ୟ କରି ଭକ୍ତମାନେ ଏଠାରେ ଛୁଟି ଆସିଛନ୍ତି କିଭଳି ଭାବରେ ଦର୍ଶନ କରିବେ ଆମେ ସିଧାସଳଖ ଆଲୋଚନା କରିବା ଏଇ ଯେଉଁ ରହିଛି ରୀତିନୀତି ରହିଛି କିଭଳି ଭାବରେ ଆକୁ କିଭଳି ଭାବରେ ରହିଛି ତାକୁ କିଭଳି ଭାବରେ ଐତିହାସିକକାରମାନେ ଦେଖୁଛନ୍ତି କାହିଁକି ଏ ସ୍ନାନ ପୂର୍ଣ୍ଣିମା ହୋଇଥାଏ କାହିଁକି ପ୍ରଭୁ ବାହାରିଥାନ୍ତି ଆମେ ସିଧାସଳଖ ଆଲୋଚନା କରିବା ଆଜ୍ଞା ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା ଏହାକୁ କିଭଳି ଭାବରେ ଦେଖୁଛନ୍ତି ଆପଣ ଜଣେ ବିଭିନ୍ନ ସମୟରେ ଧାରାବିବରଣୀ ମଧ୍ୟ ପାଠ କରୁଛନ୍ତି କ'ଣ କହିବେ ଆକୁ ନେଇକି ବାସ୍ତବରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଯେଉଁ ଐତିହାସିକ ବଡ଼ଦାଣ୍ଡ ରହିଛି ଯେଉଁଠିକି ଆମେ ଆଜି ସମସ୍ତେ ସମବେତ ହୋଇଛୁ ବହୁତ ଖୁସିର କଥା ଦୀର୍ଘ 2 ବର୍ଷର କରୋନା କଟକଣା ପରେ ପୁଣି ଥରେ ଠାକୁରଙ୍କର ନୀତି ଭକ୍ତ ବା ସାଧାରଣ ଭକ୍ତଟିଏ ପାଇଁ ଆଜି ଦୃଶ୍ୟମାନ ହୋଇଛି ପ୍ରଥମେ ଏ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର କିଛି ଐତିହାସିକ ବିଷୟ ଉପରେ ଧ୍ୟାନ ଦେବା ପାଇଁ ଅନୁରୋଧ କରିବି ବାରିପଦାରେ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱରେ ପୁରୀ ଶ୍ରୀକ୍ଷେତ୍ର ପରେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ଲାଭ କରିଛି ଆପଣ ଯଦି ମୟୂରଭଞ୍ଜର ଐତିହାସିକ ଦୃଷ୍ଟିକୋଣକୁ ଦେଖିବେ ବା ଐତିହାସିକ ତଥ୍ୟାବଳୀକୁ ଦେଖିବେ ତେବେ ଜଣାପଡ଼େ ଯେ ପୁରୀର ଯେଉଁ ଗଜପତି ମହାରାଜା ପ୍ରତାପ ରୁଦ୍ରଦେବ ସେ ତାଙ୍କର କନ୍ୟା ମନାତଙ୍କୁ ମୟୂରଭଞ୍ଜର ଯେଉଁ ହରିପୁରଗଡ଼ରେ ଯେତେବେଳେ ରାଜଧାନୀ ଥିଲା ସେଠି ଯେଉଁ ମହାରାଜା ଥିଲେ ଜଗନ୍ନାଥ ଭଞ୍ଜ ତାଙ୍କର ବୀରତ୍ୱରେ ମୁଗ୍ଧ ହୋଇକି ଆପଣଙ୍କର ତାଙ୍କର କନ୍ୟା ପ୍ରତାପ ରୁଦ୍ରଦେବ ତାଙ୍କର କନ୍ୟା ମନାତଙ୍କୁ ବିବାହ ଦେଇଥିଲେ ଜଗନ୍ନାଥ ଭଞ୍ଜଙ୍କ ସହିତ ଏବଂ ଜଗନ୍ନାଥ ଭଞ୍ଜଙ୍କର ଯେଉଁ ପରବର୍ତ୍ତୀ ସମୟରେ ନାତି ହୋଇଥିଲେ ସେ ହେଉଛନ୍ତି ବୈଦ୍ୟନାଥ ଭଞ୍ଜ ଏବଂ ତାଙ୍କର ଯେଉଁ ଜେଜେମା ଥିଲେ ମନାତ ତାଙ୍କଠାରୁ ଜଗନ୍ନାଥ ସଂସ୍କୃତି ବିଷୟରେ ବାରମ୍ବାର ଶୁଣିକି ଆପଣଙ୍କର ବୈଦ୍ୟନାଥ ଭଞ୍ଜଙ୍କ ମନରେ ଭକ୍ତିଭାବ ଜାଗ୍ରତ ହୋଇଥିଲା ଏବଂ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରିବାର ଅଭିଳାଷ ନେଇ ସେ ଆପଣଙ୍କର 1565 ଖ୍ରୀଷ୍ଟାବ୍ଦରେ ପୁରୀ ଯାତ୍ରା କଲେ ନିଜର ସୈନ୍ୟ ସାମନ୍ତ ଏବଂ ପାରିଷଦ ବର୍ଗଙ୍କୁ ନେଇ ଏଭଳି ସ୍ଥିତିରେ 18 ନଳା ପହଞ୍ଚିବା ସମୟରେ ଯେତେବେଳେ ସୈନ୍ୟ ସାମନ୍ତଙ୍କୁ ନେଇକରି ଆପଣଙ୍କର ବୈଦ୍ୟନାଥ ଭଞ୍ଜ ଗସ୍ତ କଲେ ତାଙ୍କୁ ରଖି ଦିଆଗଲା 18 ନଳା ନିକଟରେ ଏବଂ ଦର୍ଶନ କରିବା ପାଇଁ ତାଙ୍କୁ ଅନୁମତି ଦିଆଗଲା ନାହିଁ ଫଳରେ ଦୁଃଖର ସହିତ ମହାପ୍ରଭୁଙ୍କୁ ଧ୍ୟାନ କରିକି ଆପଣଙ୍କର ଅଧିଆ ପଡ଼ିଲେ ମହାରାଜା 18 ନଳା ନିକଟରେ ଏଭଳି ସ୍ଥିତିରେ ସେହି ରାତିରେ ହିଁ ଗଜପତି ମହାରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ବୈଦ୍ୟନାଥ ଭଞ୍ଜଦେବ ମୋର ପରମ ଭକ୍ତ ତାକୁ କ'ଣ ପାଇଁ ଅଟକାଯାଇଛି ଶ୍ରୀକ୍ଷେତ୍ର ଦର୍ଶନ ନିମନ୍ତେ ଏବଂ ଦର୍ଶନ ତ ସେ ଲାଭ କଲେ କିନ୍ତୁ ତାଙ୍କୁ ଅନୁମତି ଦିଆଗଲା ଯେ ତମେ ଯାଇକରି ବାରିପଦା ଯେଉଁ ଶ୍ରୀକ୍ଷେତ୍ର ଅଛି ସେଠାରେ ନିଜର ମନ୍ଦିର ପ୍ରତିଷ୍ଠା କର ଏବଂ ମୋତେ ପ୍ରତିଷ୍ଠା କର ସେଇଠି ତେଣୁ ଆପଣଙ୍କର ଦେଖିବେ ବାରିପଦା ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଛି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆପଣଙ୍କର ମହାପ୍ରଭୁଙ୍କର ନାମ ହେଉଛି ଶ୍ରୀ ଶ୍ରୀ ହରି ବଳଦେବଜୀଉ ବିଜେ ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀ ବା ମହାପ୍ରଭୁ ଯେଉଁ ଜଗନ୍ନାଥ ଅଛନ୍ତି ତାଙ୍କର ଯେଉଁ ସ୍ୱପ୍ନାଦେଶ ଥିଲା ସେଥିରେ ମହାପ୍ରଭୁ କହିଥିଲେ ଯେ କେବଳ ସନ୍ଧ୍ୟାକାଳରେ ବା ସନ୍ଧ୍ୟା ଆଳତି ସମୟରେ ହିଁ ବାରିପଦାଠାରେ ମହାପ୍ରଭୁ ବିଜେ କରିବେ ତେଣୁକରି ଦ୍ୱିତୀୟ ଶ୍ରୀକ୍ଷେତ୍ର ସହିତ ଆପଣଙ୍କର ଶ୍ରୀ ଶ୍ରୀ ହରି ବଳଦେବଜୀଉ ବିଜେ ଏହା ତାଙ୍କର ସମ୍ପୂର୍ଣ୍ଣ ନାମ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର 1568 ମସିହାରୁ ରଥଯାତ୍ରାର ଆପଣଙ୍କର ଏଠି ଶ୍ରୀକ୍ଷେତ୍ର ବା ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା ଏବଂ 1575 ଖ୍ରୀଷ୍ଟାବ୍ଦରେ ସେ ସରିଲା ସରିଲା ପରେ ଆପଣଙ୍କର ରଥଯାତ୍ରା ସେବେଠାରୁ ଚାଲିଛି ତେଣୁ ଆଜି ଯେଉଁ ହେଉଛି ସ୍ନାନଯାତ୍ରାରେ ଆପଣଙ୍କର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଜନ୍ମତିଥି ତେଣୁ 108 ଗରା ଯେଉଁ ସ୍ୱର୍ଣ୍ଣ କଳସୀରେ ଆଜି ସ୍ନାନ କରି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଆଜିଠାରୁ ଯେଉଁ ଆପଣଙ୍କର ମହାପ୍ରଭୁ ଜ୍ୱର ନୀତିରେ ପ୍ରବେଶ କରିବେ ଦୀର୍ଘ 15 ଦିନ ପରେ ମଧ୍ୟ ଏ ବିଶାଳ ଆୟୋଜନ ଏବଂ ମନେ ରଖିବା ପାଇଁ ଆଜି ଏ ଆୟୋଜନ କରାଯାଉଛି ରଞ୍ଜନ ଆଉ 108 ଗରାରେ ଆଜି ଚତୁର୍ଦ୍ଧା ବିଗ୍ରହଙ୍କୁ ଗାଧୋଇ ଦିଆଯାଉଛି ବର୍ଷକୁ କୁହାଯାଉଛି ବର୍ଷକୁ ଗୋଟିଏ ଥର ହିଁ ମହାପ୍ରଭୁ ଗାଧୋଇଥାନ୍ତି ଏଇ ଯେଉଁ ଅଭିମନ୍ତ୍ରିତ ଜଳ ରହିଥାଏ ଯେଉଁଥିରେ କି ସ୍ନାନ କରିଥାନ୍ତି ପରବର୍ତ୍ତୀ ସମୟରେ ଜ୍ୱର ମଧ୍ୟ ହୋଇଥାଏ ଯାହା ଆମର ପରମ୍ପରା ରହିଛି ହିନ୍ଦୁ ରୀତିନୀତି ଅନୁସାରେ